ସମୟ ଥିଲା, କୌଣସି ହାର ମୋତେ ପସନ୍ଦ ନଥିଲା। ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। ସେ ବ୍ୟକ୍ତି ମୋ ଜୀବନରୁ କାହିଁକି ଚାଲିଗଲେ? ଆଉ ମୋର ପ୍ରିୟ ବସ୍ତୁ ବି କାହିଁକି ହଜିଗଲା? ଯେବେ କାନ୍ଦି କାନ୍ଦି ମୋ ଦିନ ରାତି ସବୁ ସମାନ ହୋଇଗଲା, ମୋ ପାଖରେ ପାଇଲି ଗୋଟେ ସୁନ୍ଦର ମଣିଷ। ସେ ଥିଲା ସମୟ। ମୋତେ ଟିକେ ମୁରୁକି ହସି କହିଲା, "ତୁ ବୋକିଟା, କାହିଁକି କାନ୍ଦୁଛୁ କାହା ପାଇଁ? ତାର ସମୟ ସରିଗଲା, ସେ ଚାଲିଗଲା, ସେ ବ୍ୟକ୍ତି ହେଉ ବା ବସ୍ତୁ।" ମୁଁ ଲୁହଭରା ଆଖିରେ କହିଲି, "ମୋର ସବୁ ପ୍ରିୟ ଜିନିଷ ତୁ ଛଡ଼େଇ ନେଉଛୁ। ହେ ସମୟ, ତୁ ଜମା ଭଲ ନୁହଁ। ତୁ ଚାଲି ଶିଖିନୁ। ତୋ ପାଇଁ ମୋର ସର୍ବନାଶ ହେଉଛି। ତୁ ଚାଲିଯା, ଏଠୁ ଚାଲିଯା।" ସମୟ ଠୋ ଠୋ କରି ହସିବାକୁ ଲାଗିଲା। କହିଲା, "ତୋର ମତିଭ୍ରମ ହେଲାଣି କି? ଏ ଯାହା ସବୁ ଭୋଗୁଛୁ, ତୋର ପୂର୍ବ ଅର୍ଜିତ କର୍ମଫଳ।" ମୁଁ ଅବାକ ହୋଇ ଚାହିଁ ରହିଥିଲି ସମୟକୁ। ଆଉ ଥରେ ସାହସ ଜୁଟାଇ ପଚାରିଲି, "ଏଇଟା ଯଦି ସତ, ମୁଁ କେମିତି ବଞ୍ଚିବି କହ ସମୟ?" ସମୟ ମୁଣ୍ଡ ଆଉଁସି କହିଲା, "ତୁ ପାରିବୁ। ତୁ ସବୁ କରିପାରିବୁ। ଜୀବନଟା ବହୁତ ସରଳ, ସହଜ ଓ ସୁନ୍ଦର ମଧ୍ୟ।" ସମୟ କହିଲା, "ମୋତେ କଥା ଦେ, କିଛି ପାଇବା ହରେଇବା ଭୟରେ ଆଉ କାନ୍ଦିବୁନି। ମୋ ସହ ପାଦ ମିଶାଇ ଚାଲିବା ଶିଖିଯା। ତୁ ସମୟକୁ ବି ଜିତିଯିବୁ।"